ହାଏ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଆଉ ମୋ ପତିଦେବ ମିଶିକି ଟିକେ ପଳେଇ ଆସିଥିଲୁ ମୀନା ବଜାର। ତ ବାଣପୁର ପିଲା ହିଁ ଜାଣିଥିବେ ମୀନା ବଜାର କେତେ ତାରିଖରୁ ପଡ଼ିଲାଣି, ମୋତେ କମେଣ୍ଟ କରିଦେବ। ତାପରେ ମୁଁ ଆଇଲା ସବୁ ଏତେ ଡେଞ୍ଜରସ୍ ଦୋଳି ଦେଖିକି ମୋ ମୁଣ୍ଡ ଖେଳିଗଲା। ସେଥିପାଇଁ ଯାଇକି ଗୋଟେ କୁଲଫିରେ ଖାଇଥିଲି। ତାପରେ 60 ଟଙ୍କା ଦେଇକି ଏ ଦୋଳିରେ ନ ବସିକି, ଯମ ପାଖକୁ ନ ଯାଇକି ମୁଁ ପଳେଇ ଆସିଥିଲି ଡ୍ରାଗନ୍ ପାଖକୁ। ମୋ ସ୍ୱାମୀ ମିଶିକି ଆମେ ଟିକେ ଷ୍ଟାଇଲ୍ ମାରି ଦେଇଥିଲୁ। ତାପରେ ଡ୍ରାଗନ୍ ଷ୍ଟାର୍ଟ ହେଇଯାଇଥିଲା। ସେ ତ ଖାଲି ଗିରି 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 ହେଇକି ବୁଲିଲା। ଆଉ ତାପରେ ସେଇଠୁ ଆସିଲା ପରେ ଆମେ ଟିକେ ଚାଟ୍ ଖାଇ ଦେଇଥିଲୁ। ଚାଟ୍ଟା ଏତେ ତାତି ଥିଲା ଯେ ମୁଁ ଖାଇପାରିଲିନି। ଲାଷ୍ଟକୁ ପଳେଇ ଆସିଥିଲି ରାଗିକି ହୋଟେଲକୁ। ହୋଟେଲ ହେଲା ସେ, ବାପରେ, କି ସୁନ୍ଦରିଆ ହୋଟେଲ ପୁରା। ଭିତରେ ବି ଚାଲ ଦେଖିବା କେମିତି ଦେଖାଉଛି। ବାହାରଠୁ ତ ଭିତରଟା ଆହୁରି ସୁନ୍ଦର ଥିଲା। ତାପରେ ତାଙ୍କ ଖାଇବା ମେନୁ କାର୍ଡ଼ ଆମେ ଟିକେ ଦେଖିକି ଅର୍ଡ଼ର କରିଦେଇଥିଲୁ ଫ୍ରାଏଡ଼ ରାଇସ୍କୁ ଚିକେନ୍ ମଞ୍ଚୁରିଆନ୍। ତ ଏ ଦୁଇଟା ଆଇଟମ୍ ବି ବହୁତ ଭଲ ଥିଲା। ତାପରେ ଆମେ ଟିକେ ଡ୍ରାଗନରେ ବସିଥିଲୁ ଯେହେତୁ, ମଗେଇ ଦେଇଥିଲୁ ଡ୍ରାଗନ୍ ଚିକେନ୍। ଡ୍ରାଗନ୍ ଚିକେନ୍ଟା ଏତେ ରାଗ ଥିଲା ଯେ ମୁଁ ରାଗିକି ପୁଣି ପଳେଇ ଆସିଥିଲି ଘରକୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ମୋ ମନ ଖୁସି ହେଇଯିବ। ରହୁଛି, ବାଏ।